ଛତିଶଗଡ଼ ସୁକମା ଜିଲ୍ଲାର ତାଦ ମେତଳା ଅଞ୍ଚଳରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ। ସିଆର୍ପିଏଫ୍ କମାଣ୍ଡୋ ବାଟାଲିୟନ୍ ଫର୍ ରିଜୋଲ୍ୟୁଟେଡ୍ ଆକ୍ସନ୍ ବା କୋବ୍ରା ବାଟାଲିୟନ୍ର ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ ହୋଇଛନ୍ତି ଏବଂ ଅନ୍ୟ ପାଞ୍ଚ ଜଣ ହୋଇଛନ୍ତି ଆହତ। ତେବେ ମାଓବାଦୀ ଲଗାଇଥିବା ଆଇଇଡି ବିସ୍ଫୋରଣ କାରଣରୁ ଶନିବାର ରାତିରେ ନକ୍ସଲ ବିରୋଧୀ ଅଭିଯାନରେ ବାହାରିଥିବା କୋବ୍ରା ଟିମ୍ର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ସମେତ ସାତ ଜଣ କର୍ମଚାରୀ ଆହତ ହୋଇଥିଲେ। ରାତି ପ୍ରାୟ ଦଶଟା ବେଳେ ତାଦ ମେଲତା ଗାଁ ପାଖ ଜଙ୍ଗଲରେ ସେମାନେ ତଲାସ ଚଳାଇଥିବା ବେଳେ ଦୁଇଟି ଆଇଇଡି ବିସ୍ଫୋରଣ ଘଟିଥିଲା। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସୁକମାରୁ ଫୋନ୍ ଲାଇନ୍ରେ ଯୋଡ଼ିଥିବା ପ୍ରତିନିଧି ବିକ୍ରମ ସ୍ୱାଇଁ ହୋଇଛନ୍ତି। ବିକ୍ରମ, ଏଇନେ ଅଧିକ ଅପଡେଟ୍ କ'ଣ ରହିଛି? ଯାହା ସୂଚନା ମଧ୍ୟ ରହିଛି କି ଛତିଶଗଡ଼ ଯେଉଁ ସିଆର୍ପିଏଫ୍ ଅପରେସନ୍ ବେଳେ ଆଇଇଡିର ଯେଉଁ ବିସ୍ଫୋରଣ ହୋଇଛି ସେଥିରେ କୋବ୍ରା 206 ବାଟାଲିୟନ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ସହିତ ହୋଇଛନ୍ତି। ହଁ ବିଷ୍ମୟ, ଦେଖନ୍ତୁ ଏଇଟା ବହୁତ ବଡ କଥା ସୁକମା ପୋଲିସ ବା ସୁକମା ସିଆର୍ପିଏଫ୍ ପାଇଁ, କାହିଁକିନା ଯେଉଁ 206 ବାଟାଲିୟନର ନିତିନ ଭାଲାର ଥିଲେ ଯେ କମାଣ୍ଡାଣ୍ଟ ଥିଲେ, ସେ ତାଙ୍କର ମୃତ୍ୟୁ ହୋଇଛି ଗତକାଲି ରାତି 8:30 ବେଳେ ଯେତେବେଳେ ସେ ଅପରେସନରୁ ଫେରୁଥିଲେ। ସେଇ ସମୟରେ ମେଟା ଜଙ୍ଗଲ ଅଛି, ଗୋଟେ ମେଟା ପାହାଡ଼, ମେଟା ପାହାଡ଼ ପାଖରେ ନକ୍ସଲମାନେ ଆଇଡି ଲଗାଇଥିଲେ। ଆଇଡି ବିସ୍ଫୋରଣ ଫଳରେ ଯୋଉ ଆହତ ହୋଇଥିଲେ ସେଇ ଜାଗାରେ ଆହତ ହୋଇଥିଲେ ଭାଲେରାଓ। ଭାଲେରାଓ ଆହତ ହେଲା ପରେ ତାଙ୍କୁ ସୁକମା ରାୟପୁର ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲେ, ଏୟାରଲିଫ୍ଟ କରାଯାଇଥିଲେ ରାୟପୁର ହସ୍ପିଟାଲକୁ, କିନ୍ତୁ ଚିକିତ୍ସା ଅବସ୍ଥାରେ ଭାଲେରାଓଙ୍କ ମୃତ୍ୟୁ ହୋଇଥିଲା। ବିଷୟ ବିକ୍ରମ ଜାଣିବା ପାଇଁ ଚାହିଁବି, ଏହା ସହିତ ଆଉ ପାଞ୍ଚ ଜଣ ଯବାନ ମଧ୍ୟ ଗୁରୁତର ରହିଛନ୍ତି, ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ଦେଖନ୍ତୁ ବିଷୟ, ସମସ୍ତଙ୍କୁ ରାୟପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି, ଏୟାରଲିଫ୍ଟ କରାଯାଇଛି ସମସ୍ତଙ୍କୁ, କିନ୍ତୁ ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ଭଲ ଅଛି। ଯୋଉ ଭାଲେରାଓଙ୍କର ମୃତ୍ୟୁ ହୋଇଛି ଏହା ସୁକମା ପୋଲିସ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା ସୁକମାରେ ଯୋଉ ବା ଛତିଶଗଡ଼ରେ ଯୋଉଭଳି ଭାବରେ ନକ୍ସଲଙ୍କ ସମସ୍ୟା ଦିନକୁ ଦିନ ବଢି ଚାଲିଛି, ଏ ଗୋଟେ ବହୁତ ବଡ କଥା ରହୁଛି ଯେ ଜଣେ କମାଣ୍ଡାଣ୍ଟଙ୍କ ମୃତ୍୯ ହୋଇଛି, କୋବ୍ରା ବାଟାଲିୟନ କମାଣ୍ଡାଣ୍ଟଙ୍କ ମୃତ୍ୟୁ ହୋଇଛି, ଗୋଟେ ବହୁତ ବଡ଼ ଜିନିଷ। ଆଉ ବାକି ଯୋଉ ଅଛନ୍ତି ଯୋଉ ଆହତ ଯବାନମାନେ, ସେମାନଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଭଲ ଅଛି। ପୋଲିସ ପକ୍ଷରୁ କିଛି ତଦନ୍ତ ଜାରି ହେଲାଣି, ଯେହେତୁ ଆତଙ୍କବାଦୀଙ୍କର ଅର୍ଥାତ ମାଓବାଦୀଙ୍କର ଏଇ ଯୋଉ କାର୍ଯ୍ୟକଳାପ ରହିଛି ଏହା ପରେ ପୋଲିସ ପକ୍ଷରୁ କିଛି ତଦନ୍ତ ଜାରି କରାଗଲାଣି? ନିହାତି ରୂପେ, ଯୋଉ ମେଟା ପାହାଡ଼ ଅଛି, ମେଟା ପାହାଡ଼ ପାଖରେ ବର୍ତ୍ତମାନ ସୁଦ୍ଧା କମ୍ବିଂ ଅପରେସନ ଜାରି ରହିଛି ସିଆର୍ପିଏଫ୍ ତରଫରୁ। ନିହାତି ଭାବରେ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।